ବନ୍ଧୁ, ମୁଁ ଶିଲୁ ପ୍ରସାଦ ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ଲାଇଭ୍କୁ। ଚର୍ଚ୍ଚିତ କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ର ରଥଯାତ୍ରା ବନ୍ଦ ନିଷ୍ପତ୍ତି ନେଇଛନ୍ତି ସରକାର। ପୁରୀରେ ଶ୍ରୀକ୍ଷେତ୍ରରେ ପ୍ରଭୁ ଜଗନ୍ନାଥଙ୍କ ରଥ ଗଡ଼ୁଥିବା ବେଳେ ବଡ଼ଦାଣ୍ଡରେ କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ରରେ ବଡ଼ ଭାଇଙ୍କ ରଥ ଗଡ଼ିବ ନାହିଁ। ଏହି ବିଷୟରେ ଆଜି କିଛି କେନ୍ଦ୍ରାପଡ଼ାବାସୀଙ୍କଠୁ ପଚାରି ବୁଝିବା ଯେ କ'ଣ ରହିଛନ୍ତି ତାଙ୍କର ମତ, ଯେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତୁଳସୀ କ୍ଷେତ୍ର ରଥଯାତ୍ରା ବନ୍ଦକୁ ନେଇ। ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ସେଠୀ, ମୋ ଘର କେନ୍ଦ୍ରାପଡ଼ା। ଏଇ ଯେଉଁ ସରକାର ନେଇଛନ୍ତି ବନ୍ଦ ନିଷ୍ପତ୍ତି, ତୁଳସୀ କ୍ଷେତ୍ରରେ ରଥ ଗଡ଼ିବନି ବୋଲି, ଏହା ଆପଣଙ୍କ ମତ କ'ଣ ଅଛି? ଏହି ବିଷୟରେ ଆପଣ କ'ଣ କହିବେ? ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, କେନ୍ଦ୍ରାପଡ଼ା ଆରାଧ୍ୟ ଦେବୀ ଶ୍ରୀ ପ୍ରଭୁ ବଳଦେବଜୀଙ୍କର ରଥଯାତ୍ରା ବନ୍ଦ ନିଷ୍ପତ୍ତି ନେଇଛନ୍ତି, ଏଇଟା ଭୁଲ ନିଷ୍ପତ୍ତି। ଆଉ ମୁଁ ସରକାରଙ୍କ ପାଇଁ ଏତିକି ଗୁହାରି କରିବି ଯେ କେନ୍ଦ୍ରାପଡ଼ାରେ ବଳଦେବଜୀଙ୍କ ରଥଯାତ୍ରା ହେଲେ ଆଉ ବହୁତ କୋଭିଡ଼ ନିୟମ ଅନୁସାରେ ବହୁତ ଭଲ ହେବ। ଆଉ ଏଇଟା ଯଦି ସରକାର କରିପାରନ୍ତେ, ସରକାର ପାଇଁ ମଙ୍ଗଳ ହୁଅନ୍ତା ଆଉ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ମଙ୍ଗଳ ହୁଅନ୍ତା। ଆପଣ ପରିଚୟ ଦେବେ? ଦିଲୀପ କୁମାର ଦାସ, ଭାରତୀୟ ଜନତା ପାର୍ଟି ନଗର ସଭାପତି, କେନ୍ଦ୍ରାପଡ଼ା। ଏଇ ଯେଉଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ତୁଳସୀ କ୍ଷେତ୍ର ରଥଯାତ୍ରା ବନ୍ଦ କରୁଛନ୍ତି, ଆ ବିଷୟରେ କ'ଣ କହିବେ ଆପଣ? ଦେଖନ୍ତୁ, ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ଏବଂ ପୁରୀରେ ଶ୍ରୀକ୍ଷେତ୍ର ପୁରୀ। ତେଣୁକରି ଓଡ଼ିଶାରେ ଦୁଇଟି କ୍ଷେତ୍ର, ଶ୍ରୀକ୍ଷେତ୍ର ଆଉ ତୁଳସୀ କ୍ଷେତ୍ର, ଆଉ ସବୁ ପୀଠ। ତେଣୁକରି ପୁରୀରେ ଯଦି ରଥଯାତ୍ରା ହେଇପାରୁଛି କୋଭିଡ଼ କଟକଣାରେ, ତାହେଲେ କେନ୍ଦ୍ରାପଡ଼ାରେ କାହିଁକି ନୁହେଁ? ଏକ କଥା। ଦ୍ୱିତୀୟ କଥା ହେଉଛି, ଯଦି କୋଭିଡ଼ କଟକଣା ନିୟମ ଅନୁସାରେ କେନ୍ଦ୍ରାପଡ଼ାରେ ରଥଯାତ୍ରା ହେଇପାରନ୍ତା, ଭଲ ହୁଅନ୍ତା। କାହିଁକି ପୁରୀ ମନ୍ଦିର ସାଙ୍ଗରେ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରର ସମ୍ପର୍କ କେଉଁ ଆବାହମାନ କାଳରୁ ଅଛି। କାହିଁକି ଅଛି ନା, ଆପଣମାନେ ଜାଣିଥିବେ, ପୁରୀରୁ ପାଟ ଶାଢ଼ୀ ସାନ ଭାଇ କାଳିଆ ପଠାଏ ବଡ଼ ବଡ଼ ଭାଇ ପାଖକୁ। ବଡ଼ ଭାଇ ଆଉ ଭଉଣୀ ପାଖକୁ ପାଟ ଶାଢ଼ୀ ପଠାଏ। ଏ ପରମ୍ପରା, ପ୍ରତିବର୍ଷ ପୁରୀରୁ ଶାଢ଼ୀ, ପାଟ ଶାଢ଼ୀ ଆସେ। ଇଏ ଶୋଭାଯାତ୍ରାରେ କେନ୍ଦ୍ରାପଡ଼ା ସହର ଦେଇ ପରିକ୍ରମା କରେ ଏବଂ ବଳଦେବଜୀଉ ମନ୍ଦିରରେ ଯାଇ ଏ ପାଟ ଶାଢ଼ୀ ପହଞ୍ଚେ। ପାଟ ଶାଢ଼ୀକି ଭଉଣୀ ସୁଭଦ୍ରା ପିନ୍ଧନ୍ତି। ଏଇଟା କେଉଁ ଆବାହମାନ କାଳ ପୁରୀ ମନ୍ଦିର ସାଙ୍ଗରେ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରର ସମ୍ପର୍କ ଅଛି। ଇଏ ଖାଲି ଇଏ ଗୋଟେ କଥା ନୁହଁ, ଆଉ ଗୋଟେ କଥା ଅଛି ଯେ ରାକ୍ଷୀ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବି ଯାଏ। ତେଣୁକରି ଏ ପରମ୍ପରା କେଉଁ ଆବାହମାନ କାଳରୁ ଅଛି। ଯଦି ପୁରୀରେ ରଥଯାତ୍ରା ହେଇପାରୁଛି, ତାହେଲେ କେନ୍ଦ୍ରାପଡ଼ାରେ ହେଇପାରିବ। କିନ୍ତୁ ମୋତେ ଲାଗୁଛି ସରକାରଙ୍କର ଆନ୍ତରିକତା ନାହିଁ। କାହିଁକି ନା, କୋଭିଡ଼ର ବାହାନା ଦେଖାଉଛନ୍ତି ସରକାର। ଯେହେତୁ ଆପଣ ଜାଣିଥିବେ, ବର୍ତ୍ତମାନ କୋଭିଡ଼ କେନ୍ଦ୍ରାପଡ଼ାରେ ଯେଉଁ ମାତ୍ରାରେ ବଢ଼ୁଥିଲା, ଏବେ କମିବା ଆରମ୍ଭ କରିଛି। ରେଡ଼୍ ଜୋନ୍ରୁ ଗ୍ରୀନ୍ ଜୋନ୍, ୟେଲୋ ଜୋନ୍କୁ ଆସିସାରିଛି ଏବଂ ତା ପରସେଣ୍ଟେଜ୍ 4%ରେ ଅଛି। ତେଣୁକରି ସରକାର ଚାହିଁଲେ ରଥଯାତ୍ରା ହେଇପାରିବ, କିନ୍ତୁ ସରକାରଙ୍କର ଆନ୍ତରିକତାର ଅଭାବ ଅଛି, ଏକ। ତାପରେ ଦ୍ୱିତୀୟ କଥା ହେଉଛି, କେନ୍ଦ୍ରାପଡ଼ାରେ ଯେଉଁ ରଥ ତିଆରି ହୁଏ, ଇଏ ହେଉଛି ବ୍ରହ୍ମ ତାଳଧ୍ୱଜ ରଥ। ପୃଥିବୀର ସବୁଠାରୁ ବଡ଼ ରଥ ହେଉଛି କେନ୍ଦ୍ରାପଡ଼ାର ରଥ ଏବଂ ବଡ଼ ଭାଇ ବଳିଆ ବଳଦେବଜୀଉ କେନ୍ଦ୍ରାପଡ଼ାରେ ଅବସ୍ଥାନ କରୁଛନ୍ତି ଏବଂ ସାନ ଭାଇ କାଳିଆ ପୁରୀରେ ଅବସ୍ଥାନ କରୁଛନ୍ତି। ତେଣୁକରି ପୁରୀ ମନ୍ଦିର ସାଙ୍ଗରେ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରର ସମ୍ପର୍କ ଅଛି। ତାପରେ ତୃତୀୟ କଥା ହେଉଛି ଯେ କେନ୍ଦ୍ରାପଡ଼ାରେ ରଥ ନୂଆ ହୁଏ ନାହିଁ। ଏ ଗୋଟେ କଥା। ପୁରୀରେ ଯେମିତି ଅକ୍ଷି ତୃତୀୟାରେ କାଠ ଅନୁକୂଳ ହୁଏ ଏବଂ ନୂଆ ରଥ ନିର୍ମାଣ ହୁଏ, କେନ୍ଦ୍ରାପଡ଼ାରେ ନୂଆ ରଥ ହୁଏ ନା। ଗତ ବର୍ଷର ଯେଉଁ ରଥର କାଠକୁ ପୁଣି ପୁନର୍ବାର ରଥରେ, ରଥ କାମରେ ଲଗାଯାଏ। ତେଣୁକରି ଏବେ ବି ସମୟ ଅଛି। ସରକାର ଚାହିଁଲେ, ସରକାରଙ୍କର ଆନ୍ତରିକତାର ଅଭାବ ଅଛି ମୋତେ ଲାଗୁଛି, ସରକାର ଚାହିଁଲେ କେନ୍ଦ୍ରାପଡ଼ା ରଥଯାତ୍ରା ହେଇପାରିବ ଆଉ କୋଭିଡ଼ କଟକଣାରେ ବିନା ଭକ୍ତରେ ରଥଯାତ୍ରା ହେଇପାରିବ। ଆଉ ଆମର ଏଠାରେ ପାଞ୍ଚ ବିଧାୟକ, ଏକ ସାଂସଦ, ସେମାନେ ଚୁପ୍ ମାରି ବସିଛନ୍ତି। ଆପଣଙ୍କ କହିବା କଥା ଯେ ସରକାର ଯଦି ନିଷ୍ପତ୍ତି ନିଅନ୍ତି, ତେବେ ରଥଯାତ୍ରା ହେଇପାରିବ? ନିଶ୍ଚିନ୍ତ ଭାବେ ହେଇପାରିବ। କାହିଁ ହେଇପାରିବନି? ଅସୁବିଧା କେଉଁଠି ନାହିଁ। ରଥ ତିଆରି ହେଇପାରିବ। ଏବେ ବହୁତ ସମୟ ହାତରେ ବି ଅଛି, ସରକାର ଚାହିଁବେ ଯଦି। ଶୁଣିବା କଥା ଯେ ଅନେକ ସାମାଜିକ ସଂଗଠନ, ହିନ୍ଦୁ ସଂଗଠନ ମାନେ ସରକାରଙ୍କୁ ଦାବିପତ୍ର ଦେଇଛନ୍ତି ରଥଯାତ୍ରା ଲାଗି। ନିଶ୍ଚିନ୍ତ ଭାବେ ପ୍ରଥମ ଦିନରୁ ବିଜେପି ଏହାକୁ ଦୃଢ଼ ଭାବେ ନିନ୍ଦା କରିଛି ଏବଂ ଦାବିପତ୍ର ଦେଇଛି। ଜିଲ୍ଲାପାଳ ଅଫିସ ଆଗରେ ଆମେ ଧାରଣା ଦେଇଥିଲୁ, ତହସିଲ ଅଫିସ ଆଗରେ ଧାରଣା ଦେଇଥିଲୁ। ଜିଲ୍ଲାପାଳଙ୍କୁ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବି ଦିଆଯାଇଥିଲା। ବିଜେପି ଏ ପ୍ରସଙ୍ଗକୁ ପ୍ରଥମରୁ ଉଠାଇଛି ଏବଂ ଯେହେତୁ ଇଏ ସନାତନ ଧର୍ମ, ହିନ୍ଦୁ ଧର୍ମ, ସବୁବେଳେ ବିଜେପି ହିନ୍ଦୁ ଧର୍ମର କଥା, ସନାତନ ଧର୍ମର କଥା ରକ୍ଷା କେମିତି ହେଇପାରିବ ଚେଷ୍ଟିତ ଅଛି। ଧନ୍ୟବାଦ। ଜୟ ସିଦ୍ଧ ବଳଦେବ। ମୋ ନାଁ ଗୌରାଞ୍ଚନ କର, କେନ୍ଦ୍ରାପଡ଼ା ନିବାସୀ। ଏ ଯେଉଁ ସରକାର ଚଳିତ ବର୍ଷ ତୁଳସୀ କ୍ଷେତ୍ର ରଥଯାତ୍ରା ବନ୍ଦ କରିଛନ୍ତି, ବନ୍ଦ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏହା ବିଷୟରେ ଆପଣ ମତାମତ କ'ଣ ରଖୁଛନ୍ତି? ରଥ ଗଡ଼ିବ ନା ଗଡ଼ିବନି? ଏ ବିଷୟଟି ଘୋର ନିନ୍ଦନୀୟ। ଆଉ ବଡ଼ ଭାଇର ରଥ ବନ୍ଦ ହେବ ଆଉ ସାନ ଭାଇର ରଥ ଚାଲିବ, ଏଇଟା କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତି ଭାରି ଅପମାନଜନକ। ଆଉ ଆଉ କ'ଣ ଅଧିକା କହିବା? ଆଉ କଲେକ୍ଟରଙ୍କୁ ଏତିକି ଅନୁରୋଧ, ଆଉ ସେ ରଥ ଚଳାନ୍ତୁ। ଯେ ତୁଳସୀ କ୍ଷେତ୍ରରେ ରଥ ଗଡ଼ୁ ବୋଲି, ତେବେ ସରକାର ଏହା ପ୍ରତି କ'ଣ ଦୃଷ୍ଟି ନେଉଛନ୍ତି ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଶିଲପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଲାଇଭ୍।